ଆଜି ଆମ ଘରେ ହେଉଛି ବୋଇତାଳୁ ପୋଡ଼ ପିଠା। ପ୍ରଥମେ ମମି ବୋଇତାଳୁକୁ ସିଝେଇକି କାଟି ଦେଇଛନ୍ତି। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛନ୍ତି। ଲୁଣ ପରେ ଗୋଲମରିଚ, ଅଳେଇଚ ଭାଜିକି ସେଟାକୁ ଛେଚିକି ପକାଉଛନ୍ତି। ତାପରେ କିଛି ଚାଉଳକୁ ବତରେଇକି ମମି ସେଇଟାକୁ ଶୁଖିଲା ଗୁଣ୍ଡ କରିକି ସେଥିରେ ଏବେ ଦେବେ। ଯେମିତି ନର୍ମାଲି କ୍ଷୀର ପୋଡ଼ ପିଠା ହୁଏ, ସେହି ପ୍ରୋସେସରେ ହିଁ ଏଇ ବୋଇତାଳୁ ପୋଡ଼ ପିଠା ହୁଏ। ତାପରେ ଏଥିରେ ଘିଅରେ କିଛି ଅଦା ଭଜା ହେଇଛି, ସେଇଟା ପକା ହେଉଛି। ଏବେ ବର୍ତ୍ତମାନ ମମି ଚିନି ଆଡ଼୍ କରୁଛନ୍ତି। ତ ଚିନିଟା ଆମର 2 କପ୍ ଚାଉଳରେ ଗୋଟେ 1.5 କପ୍ ଚିନି ଏଥିରେ ପଡ଼େ। ଯାହାକୁ ମିଠା ବହୁତ ପସନ୍ଦ, ସେ ମିଠା ଅଧିକ ବି ପକାଇ ପାରିବେ। ତାକୁ ହାତରେ ହିଁ ଭଲ ଭାବେ ମିଶ ମାନେ ଗୋଳେଇ ଦେବେ, ଯେମିତିକି ପୁରା ବୋଇତାଳୁଟା ପୁରା ଗୋଟେ ପେଷ୍ଟ ଟାଇପ୍ର ହେଇଯିବ। ବର୍ତ୍ତମାନ ଚାଉଳ ଦିଆହେଉଛି। ଚାଉଳକୁ ପୁରା ଫାଇନ୍ ପେଷ୍ଟ କରିଦେବେ, ଫାଇନ୍ର ଗୁଣ୍ଡ ମାନେ ଗୋଟା ନଥିବ। ତାକୁ ଧୀରେ ଧୀରେ ଗୋଳା ହେଉଛି। ଏପରି ଭାବେ ସବୁ ଚାଉଳ ଚୁନାକୁ ମମି ଏଥିରେ ପକେଇକି ପୁରା ଭଲସେ ମିକ୍ସ କରିଦେଉଛନ୍ତି। କିଛି ସିଝା ନଡ଼ିଆ ନେଇଯିବେ। ନଡ଼ିଆଟାକୁ ସିଝେଇଲେ ତାର ଟେଷ୍ଟ ଗୋଟେ ଅଲଗା ଥାଏ। ଏମିତି ଛୋଟ ଛୋଟ କାଟିକି ସିଝା ନଡ଼ିଆ ପକେଇଦେବେ। ତ ଏମିତି ବୋଇତାଳୁ ଦେଇଦେବେ। ଆକ୍ଚୁଆଲି ଆମର ଏଠି ଖଲିପତ୍ର ମିଳୁନି, ଆମେ ମୁମ୍ବାଇରେ ରହୁଛୁ। ବଟ୍ ଗାଁରେ ଖଲିପତ୍ର ମିଳେ। ଖଲିପତ୍ରରେ ଯଦି ଏଇଟା ଦେବେ, ଆହୁରି ଟିକେ ଭଲ ହେବ, ମାନେ ଲାଗିବନି ତଳ ଆଡ଼ୁ ଏତେ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପୋଡ଼ ପିଠା। ଦୁଇ ପାର୍ଶ୍ୱ ବହୁତ ଭଲ ଭାବେ ସିଝି ଯାଇଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।